ए दांत तो फाटी जो मास्टर मास्टर मो देह केमती अछि मास्टर बाबू मास्टर बाबू मो देह केमती अछि मास्टर बाबू केमती अछि से आपण दरकार हो दरकार बाबू हां संध्या देहरु बहुत रक्त बाहर जाय इलि जाय 87% जेते रक्त दरकार हो मो देह 96 ना 97 हेते आपण को रक्त मिसुनी रा कथा ना ତାହେଲେ କଣ କରିବା କୋଉଠୁ ଆସିବ ରକ୍ତ ଯେତେ ଟଙ୍କା ଦରକାର ହବ ମୁଁ ଖର୍ଚ୍ଚ କରିବି ମୋ ହାତରେ କିଛି ନାହିଁ ପ୍ରଧାନ ସେ ଈଶ୍ୱରଙ୍କୁ ଡାକନ୍ତୁ ଆଉ ସେ ଯାହା କରିବେ ମୋ ରକ୍ତଟା ସାପ ଖାଇଦେବି ମୁଁ ଭାବିଥିଲି କାମ କରୁ ନାହିଁ ବୁଲା ରହିମ ଆମର ସବୁଯାକ ପିଲା ରକ୍ତ ପରୀକ୍ଷା ପାଇଁ ଯାଇଛନ୍ତି ମୁଁ ଭାବୁଛି କାହାର ନା କାହାର ରକ୍ତ ନିଶ୍ଚୟ ମିଶିଥିବେ ନା ତାହା କେବେ ବି ହେଇପାରିବ ଗୋଟିଏ ଅଛ ପିଲା ରକ୍ତ ମୋ ଝିଅ ଦେହରେ ପଶିପାରିବ ମୁଁ ପଛେ ଅନ୍ୟ କେଉଁଠୁ ରକ୍ତ ଯୋଗାଡ଼ କରିଦେବି ହେଲେ ଗୋଟିଏ ମୁସଲମାନ ପିଲାର ରକ୍ତ ମୁଁ ମୋ ଝିଅ ଦେହରେ ଦେଇପାରିବି ଆରେ କାହାକୁ ଆପଣ ମୁସଲମାନ କହୁଛନ୍ତି ପ୍ରଧାନ ଟିକେ ଧୀରେ ଧୀରେ ସେମାନେ ଶୁଣି ଶୁଣି କହିବେ ଆରେ ସେମାନେ ଏକା ସାଙ୍ଗରେ ପଢୁଛନ୍ତି ଏକା ସାଙ୍ଗରେ ଖେଳୁଛନ୍ତି ସେମାନଙ୍କ ଭିତରେ ତ କିଛି ଭେଦଭାବ ନାହିଁ ଆଉ ଧର୍ମ ନାମରେ କାହିଁକି ତାକୁ ଅଲଗା କରୁଛନ୍ତି ହିନ୍ଦୁ ମୁସଲମାନ ରକ୍ତ କେମିତି ଏକ ହବ ଏତେ ଅନ୍ୟାୟ ଏ ବସୁଧା ସହିପାରିବନି ମାଷ୍ଟର ବାବୁ ଆରେ ହିନ୍ଦୁ ମୁସଲମାନ ଏଇ ଜନଗଣନାଟା କଣ ଅନ୍ୟାୟ ଆରେ ଧନୀ ଗରିବ ଏଇ ଜନଗଣନାଟା କଣ ଅନ୍ୟାୟ ସେ ଜନ୍ମ ହେଲା ବେଳେ ତାର ଗୋଟିଏ ମାତ୍ର ପରୀକ୍ଷା ପ୍ରଧାନକୁ ସେ ହଉଛି ମଣିଷ ଛୁଆ ଆଉ ବୟସ ବଢିଗଲା ପରେ ଆପଣ ମାନେ ନିଜ ନିଜର ସୁବିଧା ପାଇଁ ତା ଉପରେ ମୋହର ଲଗାଇ କହିଦିଅନ୍ତି ଇଏ ହିନ୍ଦୁ ସିଏ ମୁସଲମାନ ତ ଆଉ କିଏ ଖ୍ରୀଷ୍ଟିଆନ ତା ବୋଲି କଣ ଗୋଟିଏ ଅଛ ପିଲା ରକ୍ତ ମୋ ସନ୍ଧ୍ୟା ଦେହରେ ପଶିବ ଗାନ୍ଧୀ ମହାତ୍ମା କେତେ କଥା ବୁଝିଥିଲେ ତାଙ୍କ କଥାରୁ କଣ କିଛି ବୁଝି ପାରିଲେନି ପ୍ରଧାନ ବାବୁ ଏବେ ବି ସମୟ ଅଛି ଆପଣ ସୁଧୁରିବାକୁ ଚେଷ୍ଟା କରନ୍ତୁ ଆରେ ସେମାନଙ୍କୁ ଯେମିତି କରିବେ ସେମିତି ଏଗୁଡ଼ାକ ମୋ ମୁଣ୍ଡରେ କିଛି ପଶୁନି ମାଷ୍ଟର ବାବୁ ମୁଁ କହିଦେଇଛି ମାନେ କହିଦେଇଛି ଆରେ କାହିଁକି ପିଲା ଗୁଡାକ ନଷ୍ଟ କରୁଛନ୍ତି ପିଲା ସେମାନେ ମାଙ୍କର ଛୁଆ ନୁହନ୍ତି କି ଚଢେଇ ଛୁଆ ନୁହନ୍ତି ସେମାନେ ହେଉଛନ୍ତି ମଣିଷ ଛୁଆ ଆରେ ସେମାନଙ୍କ ଦେହରେ ପୁରା ମଣିଷ ରକ୍ତ ବହୁଛି ଗୋଟାଏ ପିଲା ରକ୍ତ ମେଳ ଖାଉଛି ଆରେ କାହାର ରକ୍ତ ଡାକ୍ତର ବାବୁ ଆଚ୍ଛା ଏ ବୁଲା ଟିକେ ଶୁଣିଲୁ ଶୁଣିଲୁ ଇଏ ହଉଛି ସେଇ ବୁଲା ଡାକ୍ତର ବାବୁ ତାରି ରକ୍ତ ମିଶି ଯାଇଛି ଆଉ ଡେରି କରିବା ଠିକ ହବନି ଆ ବୁଲା ଭିତରକୁ ଆ
କେବେ ହେଇପାରିବନି। ଗୋଟିଏ ଅଛୁଆ ପିଲା ରକ୍ତ ମୋ ସଂଧ୍ୟା ଦେହରେ ବସିବ, ଅସମ୍ଭବ। ଓ ବାବୁ, ତମେ ଯଦି ସେ ପିଲାର ବାପା ହେଇଥାନ୍ତ ତାହେଲେ କେବେ ବି ଏମିତି କଥା କହିନଥାନ୍ତ। ସେ ତାର ବା ନାଇ ହଉ, ଏ ହଉଛନ୍ତି ସେଇ ପିଲାର ବାପା ଡାକ୍ତର ବାବୁ। ଓ ବାପା, ତମେ କଣ ଚାହୁଁଛ ପିଲାଟା ମରିଯାଉ? ସେମିତି କୁହନ୍ତୁ ନା ଡାକ୍ତର ବାବୁ, ସନ୍ଧ୍ୟା ମୋର ଗୋଟାଏ ବୋଲି ଝିଅ, ଆପଣଙ୍କ ଝିଅର ଭାଗ୍ୟ ଭଲ, ରକ୍ତଟା ମିଶି ରକ୍ତ ମିଳିଯାଇଛି। ଡେରି ହେଲେ ଛୁଆଟାକୁ ବଞ୍ଚିବା ବହୁତ ମୁସ୍କିଲ ହେଇଯିବ। ଡାକ୍ତର ବାବୁ ଚାଲନ୍ତୁ, ଯେତେ ରକ୍ତ ହବ ମୁଁ ଦେବି, ହେଲେ ସାନ ଦିଦିକୁ ବଞ୍ଚାଇ ଦିଅନ୍ତୁ। ଗାଁର ପିଲା ଯାଅ, ପିଲାଟାର ଜୀବନ ବଞ୍ଚିଲ। ଆରେ ବୁଲା।